ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ପାତ୍ର ତାଙ୍କ 2 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପଞ୍ଚାୟତର ସମସ୍ତ ଉନ୍ନୟନ ଯୋଜନାର ସଫଳ ରୂପାୟନକୁ ସାର୍ବଜନୀନ କରିଛନ୍ତି। ଏଥିନିମନ୍ତେ ସେ ମଙ୍ଗଳବାର ଉକ୍ତ ପଞ୍ଚାୟତ ପରିସରରେ ଏକ ଖବରଦାତା ସମ୍ମିଳନୀରେ ପଞ୍ଚାୟତର 11 ଜଣ ୱାର୍ଡ ମେମ୍ବର ଆଶା ଏମ୍ବିକେ ସିଆର୍ପିଙ୍କ ଉପସ୍ଥିତିରେ ପଞ୍ଚାୟତର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। 2022 ଠାରୁ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ତାଙ୍କ ମିଶନ ସଫଳ ନିମନ୍ତେ ସେ ଉଦ୍ୟମ ଜାରି ରଖିଥିବା ବେଳେ ମୁଷ୍ଟିମେୟ କୁଚକ୍ରୀ ଗୋଷ୍ଠୀ ତାଙ୍କ ଜନହିତକର କାର୍ଯ୍ୟରେ ଈର୍ଷା ହୋଇ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରି ପଞ୍ଚାୟତବାସୀଙ୍କ ଲୋକ ସ୍ୱାର୍ଥକୁ ଭୁଲି ହୀନ ରାଜନୀତି କରିବାର ପ୍ରୟାସକୁ ସରପଞ୍ଚ କଟୁ ସମାଲୋଚନା କରିଛନ୍ତି। ମହେଶପୁର ପଞ୍ଚାୟତର ନୂତନ ଗୃହ ନିର୍ମାଣ NARIGSରେ 3ଟି ପ୍ରମୁଖ ରାସ୍ତା ନିର୍ମାଣ, 5 ପୋଖରୀ ଖୋଳି ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ସମସ୍ତ ଗୃହକୁ ପାନୀୟ ଜଳ ବ୍ୟବସ୍ଥା, ଗାଁ ରାସ୍ତାରେ ଉଜ୍ଜଳ ଆଲୋକ, ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରିବା, କୋଷ୍ଟ କେନାଲର ଉଭୟ ପାର୍ଶ୍ୱରେ ରାସ୍ତା ନିର୍ମାଣ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହ 24ଟି ଜନହିତକର କାର୍ଯ୍ୟରେ ସ୍ୱଚ୍ଛତା ରଖି କାର୍ଯ୍ୟ କରିବାର ପଞ୍ଚାୟତବାସୀଙ୍କ ଠାରୁ ଶକ୍ତି ପାଇ ପଞ୍ଚାୟତକୁ ସଶକ୍ତ କରିଛନ୍ତି। ମହେଶପୁର ପଞ୍ଚାୟତକୁ 3 ବର୍ଷ ଅବଧି ସରିବା ପରେ ଭୋଗରାଇରେ 1 ନମ୍ବର ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ସରପଞ୍ଚ ବରେନ୍ଦ୍ର ପାତ୍ର ଲକ୍ଷ୍ୟ ରଖିଛନ୍ତି। 2 ବର୍ଷର ପୂରଣ ହେଇଛି, 2 ବର୍ଷ ପରେ ଆମେ ଯେତେବେଳେ ଭାବିଲୁ ଯେ 2 ବର୍ଷର ଯେଉଁ ରିପୋର୍ଟ କାର୍ଡ ଅଛି ଆମେ ସେଇଟା ଆପଣମାନଙ୍କ ଆଗରେ ଦେବୁ, ଅନ୍ୟ ସରପଞ୍ଚ ମାନେ ଦେଖନ୍ତୁ ଯେ ଆମେ ବି ପ୍ରତିକୂଳରେ ରହିବି ଆମେ କିଛି କାମ କରିପାରୁଛୁ କି ନାହିଁ। ବିରୋଧୀଙ୍କର ଆଜ୍ଞା, ବିରୋଧୀଙ୍କର କାମ ହଉଛି ବିରୋଧ କରିବା, ସେମାନେ ତ ତାଙ୍କର କାମ କରିବେ, ଆମେ ଆମର କାମ କରିବା। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।